ସମ୍ବସ୍ତ ଅଛନ୍ତି, କର୍ମଚାରୀ ମଧ୍ୟ ଅଛନ୍ତି, ଟିକେ ପଚାରି ବୁଝିବା କ'ଣ କହିବେ ଆଜ୍ଞା, କେତେବେଳେ କ'ଣ ଟ୍ରେନ୍ ଛାଡ଼ିବ କିଛି ସୂଚନା ଅଛି କି? କ'ଣ ଓଡ଼ିଆ ଯିଏ କହିବେ କିଛି ସୂଚନା କ'ଣ ମିଳିଛି? କେତେ ସମୟ ହେଲା ଟ୍ରେନ୍ ଅଟକି, କେତେ ସମୟ ହେଲା ଟ୍ରେନ୍ ଅଟକି ରହିଛି? ଅଟକିରେ ତ ବହୁତ ସମୟ ହେଲା ଅଛି, ଆଗରେ କ'ଣ ଆକ୍ସିଡେଣ୍ଟ ହେଇଛି? କେତେ ଯୋଗ ହେଲ୍ପ ଡେସ୍କ ଖୋଲା ହେଇଛି ବ୍ରହ୍ମପୁର, ହେଲ୍ପ ଡେସ୍କ କ'ଣ ଅଛି? ପ୍ଲାଟଫର୍ମ ନମ୍ବର 1ରେ ଅଛି, 4 ନମ୍ବର ପ୍ଲାଟଫର୍ମରେ ଇଏ ଦୀର୍ଘ ଘଣ୍ଟା ଧରି ଟ୍ରେନ୍ ଅପେକ୍ଷା କରୁଛି, ଲୋକମାନେ ଯାଉଛନ୍ତି, ପଚାରୁଛନ୍ତି କ'ଣ କେମିତି ପଚାରୁଛନ୍ତି ଆଉ କ'ଣ କରିପାରିବେ? ଆମେ ଯାଇକି ପଚାରୁଛନ୍ତି, 1 ନମ୍ବର ଅଛନ୍ତି ଲୋକ, ଟିଟି ମାନେ ବସୁଛନ୍ତି, ହେଲ୍ପ ଡେସ୍କ ଅଛି, ସେମାନେ ବୁଝାବୁଝି କରୁଛନ୍ତି, ବହୁତ ଲୋକ ରହୁଛନ୍ତି, ବହୁତ ଲୋକ ପଳେଇଲେଣି ବି। ଆପଣଙ୍କ ମନରେ ମଧ୍ୟ ଭୟ ରହୁଥିବ, କାହିଁକିନା ଆପଣ ଟ୍ରେନ୍ରେ ମଧ୍ୟ ଅନେକ ଯାତ୍ରା କରିଥାନ୍ତି, କାହିଁକିନା ଲୋକଙ୍କର ସୁରକ୍ଷା ପାଇଁ ଆପଣ ତ ପ୍ରତିବ୍ରତୀ, ମନରେ ଟିକେ ଭୟ ରହୁଥିବ ଯେ ଏମିତି ଯେଉଁ ଦୁର୍ଘଟଣା ଘଟିଲା ବାହାନଗାରେ ମଧ୍ୟ ଦେଖିଲେ, ଏ ବିଜୟନଗରରେ ଦେଖିଲେ, କେତେ ମନରେ ମଧ୍ୟ ଭୟ ରହୁଛି ଟିକେ ଭାଇ? ଭୟ ରହିଲେ କ'ଣ କରିପାରିବା କୁହନ୍ତୁ, ଏ କିଏ ଜାଣିକି କରୁଛି, ଆକ୍ସିଡେଣ୍ଟ ପରା ହୁଏ, ଆଉ ଆଉ କିଛି କରିପାରିବା ନାହିଁ। ବାରମ୍ବାର କାହିଁକି ହେଉଛି ଘଟଣା ଆମେ କହିପାରୁନୁ ଆଜ୍ଞା, କାମ ହେଲା ସିକ୍ୟୁରିଟି କରିବାର, ଗାଡ଼ି କିଏ ଚଲାଉଛି ସେମାନଙ୍କୁ ପଚାରିଲେ କହିପାରିବେ, ଆମେ ଜାଣିନୁ। ଲୋକମାନେ ଆଜି ମଧ୍ୟ ବେଙ୍ଗଲୋର ଯାଉଛନ୍ତି ସମସ୍ତେ, ଆଜି ଆପଣଙ୍କୁ ତାଙ୍କର ସୁରକ୍ଷା ପାଇଁ ଆପଣ ଅଟକି ରହିଛନ୍ତି ଏଠି, ଲୋକମାନେ ସବୁ କ'ଣ ପ୍ରତୀକ୍ଷା ରହୁଛନ୍ତି, 3 ଘଣ୍ଟା 4 ଘଣ୍ଟା ଅପେକ୍ଷା କଲେଣି, ଗାଡ଼ି କେତେବେଳେ ଚାଲିବ ପଚାରୁଛନ୍ତି, ଆଉ କ'ଣ କରିପାରିବେ? ଆମେ ସେମାନଙ୍କ ସେଫ୍ଟି ପାଇଁ ଏକା ଅଛୁ, ସେଥିପାଇଁ ସେମାନଙ୍କୁ କହୁଛୁ ଆରାମସେ ଭିତରୁ ଆପଣ ବ୍ୟାଗ୍ ଫ୍ୟାଗ୍ ସେଫ୍ଟିରେ ରଖ, ଏତିକି କହୁଛୁ ଆଉ କ'ଣ ଖୋଲା ହେଇଛି 1 ନମ୍ବର ପ୍ଲାଟଫର୍ମ, ଆପଣ ଯାଇ ଦେଖିପାରିବେ। ତା'ପରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି RPFର କର୍ମଚାରୀ ଜଣେ କହୁଥିଲେ କି 1 ନମ୍ବର ପ୍ଲାଟଫର୍ମରେ ହେଲ୍ପ ଡେସ୍କ ଖୋଲାଯାଇଛି, ଏଇ ଯେଉଁ ଆଲାଜ ମଧ୍ୟ କରାଯାଉଛି କି ହେଲ୍ପ 1 ନମ୍ବର ପ୍ଲାଟଫର୍ମରେ ହେଲ୍ପ ଡେସ୍କ ଖୋଲାଯାଇଛି, ତେଣୁ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ହେଲ୍ପ ଡେସ୍କରେ ମଧ୍ୟ ଯାଇକି ଜାଣିପାରିବେ, ସୂଚନା ଦେଇପାରିବେ ଯେ ଅସୁବିଧା ଯେଉଁ ଭୋଗୁଛନ୍ତି ଯାତ୍ରୀମାନେ ସେମାନେ ମଧ୍ୟ ଯାଇପାରିବେ, କାହିଁକିନା ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ RPF କର୍ମଚାରୀ ମଧ୍ୟ କହି କହି ଯାଉଛନ୍ତି ଯେ 1 ନମ୍ବର ପ୍ଲାଟଫର୍ମରେ ମଧ୍ୟ ହେଲ୍ପ ଡେସ୍କ ଅଧିକାରୀ ଅଛନ୍ତି, ତେଣୁ ଇଏ ପୁରା ଦୃଶ୍ୟ ଦେଖୁଥିଲେ ପୁରା ବ୍ରହ୍ମପୁର ଷ୍ଟେସନ ପରିସରର, କାହିଁକିନା ଯେଉଁଭଳି ଏବେ ଟ୍ରେନ୍ ବାତିଲ ହୋଇଛି, କିଛି ଟ୍ରେନ୍ ବାତିଲ ହୋଇଛି, ଅନ୍ୟ ଯେଉଁ ଷ୍ଟେସନ ଗୁଡ଼ିକର ଟ୍ରେନ୍ ଗୁଡ଼ିକ ଅଛି ସେମିତି ଅଛି, କାହିଁକିନା ହମସଫର ଏକ୍ସପ୍ରେସର ଇଏ ଦୃଶ୍ୟ ଦେଖୁଥିଲେ ଯେ ଯେହେତୁ ଭାବେ 9:30ରେ ବ୍ରହ୍ମପୁରରେ ପହଞ୍ଚିଥାନ୍ତା, ବ୍ରହ୍ମପୁରରେ ପହଞ୍ଚିଲା ପରେ 3 ଘଣ୍ଟାରୁ ଉର୍ଦ୍ଧ ପାଖାପାଖି 4 ଘଣ୍ଟା ବର୍ତ୍ତମାନ ସମୟରେ ହେବାକୁ ଯାଉଛି, 4 ଘଣ୍ଟା ହେଲା ଯାତ୍ରୀମାନେ ଅପେକ୍ଷା କରି ଅଛନ୍ତି, ତ ଆଉ ଜଣେ ଯାତ୍ରୀ ଅଛନ୍ତି ପ୍ରତିକ୍ରିୟା ନେବା ଯେ କ'ଣ କହିବେ, କେତେ କାହା ଯାରେ ଆପ୍ କାହା ଯାରେ ବିଶାଖପଟନମ କିଆ ପତା ଚଲା ଆଗେ କିଆ ହୁଆ ହମ ନାଇ ପତା ନାଇ ଆଗେ ହେ କି ଟ୍ରେନ୍ କା ଆକ୍ସିଡେଣ୍ଟ ହୋ ଗା ହେ ଯାହା ପର ନା 9 ଲୋକ କା ମୌତ ହୋ ଗେ ଇଏ ପତା ଚଲା ଆପକୋ ନାଇ ଜାନତେ ସବ କୌନ ସି ଟ୍ରେନ ମେ ଆ ଜା ରହେ ଥେ ଜାଇ ଯେ ଟ୍ରେନ ମେ ଜା ରହେ ହୋ ହଁ ଆପ 1 ନମ୍ବର ପ୍ଲାଟଫର୍ମ ପେ ହେଲ୍ପ ଡେସ୍କ ହେ ୱହାଁ ପର ଯାଇକର ଆପ ପୁଛ ସକତେ ହେ କି କ୍ୟୁଁ ଟ୍ରେନ ରୁକା ହେ କବ ଟ୍ରେନ ଆଏଗା ଇଏ ସବ ପୁଛ ସକତେ 1 ନମ୍ବର ପ୍ଲାଟଫର୍ମ ଇଏ ଜାନ ନବ 1 ନମ୍ବର ପେ ଯାଇକର ପୁଛ ସକତେ ଓକେ ଓକେ ସାର ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନେ ମଧ୍ୟ ଜାଣିନଥିବେ ଯେ 1 ନମ୍ବର ପ୍ଲାଟଫର୍ମରେ କାହିଁକିନା ଏମାନେ ଯେଉଁ କହୁଥିଲେ କି ଲୋକ ଅନେକ କିଏ ବିଶାଖାପାଟଣା ଯାଉଥିଲା, କିଏ ବେଙ୍ଗଲୋର ଯାଉଥିଲା, କିଏ ଆନ୍ଧ୍ର ଯାଉଥିଲେ, ଅନେକ ଯାତ୍ରୀ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଥଣ୍ଡାଟି ହୁଏତ ପଡ଼ିବାରେ ଲାଗିଲାଣି, କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଯେ କାହା ଯାହା ରହିଥା ଆପ କିଆ ଦିକ୍କତ ହେ ଆପ ଫୌଜ ମେ ହେ ଓ ଟାଇମ ପର ପହଞ୍ଚନା ହୋଗା ଆପକୋ କେସା ଲଗ ରହା ହେ ଅଭି ଟ୍ରେନ ଆକ୍ସିଡେଣ୍ଟ ହୋଗା ଆପକୋ କି ଅଭି ଟ୍ରେନ ଆକ୍ସିଡେଣ୍ଟ ହୋଗା ଇସକେ ହମ କୁଛ ନାହିଁ କହ ସକତେ ତୋ ଅଚାନକ କଲ ଟ୍ରେନ ଆକ୍ସିଡେଣ୍ଟ ଆଜି ହୋ ହୋଗା ମୁଝେ ଭି ପତା ନାହିଁ ଲେକିନ ହମ ଜା ରହା ଥା ଆଜ ଲେଟ ହୋ ଗୟା ଅଭି କଲ ସୁବେ ଚଲେ ଜାଏଙ୍ଗେ ଭି ଟ୍ରେନ ଆକ୍ସିଡେଣ୍ଟ କୋ ତୋ ଉସେ ହମେ କୁଛ ନାହିଁ ବୋଲ ସକତେ କହ ନାହିଁ ସକତେ କୁଛ ଏସେ ପତା ଚଲା ଆପକୋ ଆଗେ ଟ୍ରେନ ଆକ୍ସିଡେଣ୍ଟ ହୋ ଗୟା ହମେ ହମାରା ଦୋସ୍ତ ବତାୟା ହମେ କଲ କରକେ କାମ କର ହେ ଆପକୋ ଫୌଜ ୱହାଁ ପର ହେ ଆପକା ଦୋସ୍ତ हाँ मैं इधर नहीं मतलब पलास में दोस्त है उसने मुझे मैंने कॉल किया था उसने बताया मुझे बोला विजयनगर में ट्रेन एक्सीडेंट है अभी ट्रेन मतलब आना जाना बंद कर रखा है कहाँ पर पोस्टिंग है पलास में मैं पोस्टिंग है असम में पलास जाएंगे आप पलास जाएंगे काम में जा रहे हैं अब छुट्टी से नहीं नहीं छुट्टी जा रहा हूँ घर जा रहे हैं आप जी छुट्टी में घर को जा रहे हैं आप नहीं नहीं छुट्टी जा रहा हूँ घर जा रहा हूँ अभी ବର୍ତ୍ତମାନ ସମୟରେ ଯେଉଁମାନେ କି ଘରକୁ ଯାଉଛନ୍ତି ଇଏ ଯବାନ ଜଣେ ଥିଲେ କାହିଁକିନା ଯବାନ ମଧ୍ୟ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି କାହିଁକିନା ଘରକୁ ଯିବାର ଖୁସି ସେମାନଙ୍କ ମନରେ ମଧ୍ୟ ଅଛି କାହିଁକିନା ଦୀର୍ଘ ଦିନ ପରେ ମଧ୍ୟ ଛୁଟିରେ ନେଇ ବର୍ତ୍ତମାନ ସମୟରେ ଘରକୁ ଫେରୁଥିଲେ ସେ ମଧ୍ୟ ଅଟକି ରହିଛନ୍ତି ବ୍ରହ୍ମପୁର ଷ୍ଟେସନ ପରିସରରେ କାହିଁକିନା ଅନେକ ଯାତ୍ରୀ କିଏ କେଉଁଠିକି ଯାଉଥିଲା ଗନ୍ତବ୍ୟସ୍ଥଳକୁ ଯାଉଥିଲେ ସମସ୍ତେ ବର୍ତ୍ତମାନ ସମୟରେ ହମସଫର ଏକ୍ସପ୍ରେସ୍ ଦେଖୁଛନ୍ତି କେଉଁଭଳି ଭାବେ କିଛି ପାଖାପାଖି 4 ଘଣ୍ଟା ଧରି ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ସମୟରେ ଅଟକି ରହିଛି ତ ଆମେ ଆଶା କରିବା ସବୁକିଛି କ୍ଲିଅର ହୋଇଯାଉ
जो ट्रेन बगी रही से बगी गुड़िक प्रथा क्लीयर कराऊ कहीं जो जात्री मैंने अपेक्षा करते खाली ये स्टेसन नुहे ब्रह्मपुर स्टेसन नुहे खाली पालासा स्टेसन पुरी चेन्नई एक्सप्रेस सी अटकी रही है तेणु से रास्ता जिते बेले क्लीयर हम समस्त जी कहीं जो जात्री मैंने असुविधा भोगुँ आम पाखापाखी आम घंटे रहीलुँ कि जो भाई मशा चोपुची तो आम आशा करवा जात्री मानक कौ भाव जो रही असुविधा न हो से रेल ध्यान दौ निहत भाव जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।